ନମସ୍କାର, ମୁଁ ବାସନ୍ତୀ ଦୁର୍ଗା। ଆଜି ଆମେ ବହୁତ ଖୁସି ଅଛୁ ଯେ ଆମକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଦିଲ୍ଲୀରେ ସ୍ୱାଧୀନତା ଦିବସ ପାଳନ ନିମନ୍ତେ ଆମନ୍ତ୍ରଣ ଦେଇଅଛନ୍ତି। ଏହା ଆମ ପାଇଁ ଏକ ଗୌରବର ବିଷୟ ଅଟେ। ଏଣୁ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆଭାରୀ ଅଛୁ। ମୁଁ ଓଡ଼ିଶାର ଏକ ଛୋଟ ଗାଁରେ ବସବାସ କରେ ଏବଂ ଆମ ଜୀବିକା ଜଙ୍ଗଲ ଓ ଜଙ୍ଗଲୀ ଦ୍ରବ୍ୟ ଉପରେ ନିର୍ଭର କରେ। କେନ୍ଦ୍ର ସରକାରଙ୍କର ବନଧନ ବିକାଶ କେନ୍ଦ୍ର ବା ବିଡ଼ିବିକେ ଯୋଜନା ମାଧ୍ୟମରେ ଆମେ ବହୁତ ଉପକାର ପାଇଅଛୁ। ଏହି ଯୋଜନା ଆମକୁ ଆମ ଜଙ୍ଗଲୀ ଜାତ ଦ୍ରବ୍ୟର ସଠିକ୍ ମୂଲ୍ୟରେ ବିକ୍ରି କରିବାର ସୁଯୋଗ ଦେଇଅଛି। ଏହା ଆମର ଜୀବିକାର ଏକ ମାଧ୍ୟମ ସାଜିଅଛି। ବନଧନ ବିକାଶ କେନ୍ଦ୍ର ଆମକୁ ବିଭିନ୍ନ ଯନ୍ତ୍ରପାତି ଏବଂ ସାଧନ ସମ୍ପ୍ରଦାନ ଦେଇଅଛି, ଯାହାଦ୍ୱାରା କି ଆମେ ଆମର ଉତ୍ପାଦନକୁ ବିକ୍ରି କରିପାରୁଅଛୁ। ଏହି ଯୋଜନାରେ ଆମ ଗାଁର 300 ମହିଳା ଲାଭାନ୍ୱିତ ହେଇଛନ୍ତି। ଏଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ। ଏହି ଯୋଜନା ମହିଳା ସଶକ୍ତିକରଣରେ ଏକ ବିଶେଷ ଭୂମିକା ଗ୍ରହଣ କରିଅଛି। ଏହା ଆମ ଦେଶ, ଆମ ରାଜ୍ୟର ବିକାଶରେ ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ ହୋଇଅଛି। ବନଧନ ବିକାଶ କେନ୍ଦ୍ର ଆମକୁ ଶିକ୍ଷା ଏବଂ ପ୍ରଶିକ୍ଷଣ ଦେଇଅଛି, ଯାହାଦ୍ୱାରା କି ଆମେ ଆମ ନିଜ ଜଙ୍ଗଲୀ ଜାତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି କରି ବିକ୍ରି କରିପାରୁଅଛୁ। ଏହା ଆମକୁ ବଜାରରେ ଭଲ ମୂଲ୍ୟରେ ବିକ୍ରି କରିବାରେ ସହଯୋଗ ହୋଇପାରୁଅଛି ଏବଂ ଆମ ଜୀବିକା ନିର୍ବାହ କରିବାରେ ଆମର ସହାୟତା ହେଉଛି। ଏହା ପାଇଁ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଅଛୁ।